ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। ଆଜି ଆମେ ଜାଣିବା ପିଲାଙ୍କର ସ୍ମରଣ ଶକ୍ତି। ଦେଖୁଛନ୍ତି, ବାରମ୍ବାର ପଢ଼ୁଛି ମନେ ରହୁନାହିଁ, ବାରମ୍ବାର ପଢ଼ୁଛି ମନେ ରହୁନାହିଁ, ଯେତେ ଅଭ୍ୟାସ କଲେ ମନେ ରହୁନାହିଁ। ତାକୁ କ'ଣ କରିବା ଯିବ? ଆପଣ ଟିପ୍ପଣୀ କେତେଟା ମନେ ରଖନ୍ତୁ। ଟିପ୍ପଣୀ ଆଜ୍ଞା, ପେସ୍ତା ବାଦାମ 2ଟା, ଆପଣଙ୍କର ଚିନା ବାଦାମ 2ଟା, କାଜୁ 2ଟା, କିସମିସ୍ 2ଟା। ୟାକୁ ସନ୍ଧ୍ୟାବେଳେ ଗୋଟେ ଗ୍ଲାସ୍ରେ ପାଣିରେ ପକାଇଦେବେ। ମନେ ରହିଲା? ତାର ଦିନ ସକାଳକୁ କ'ଣ କରିବେ? ତାକୁ କାଢ଼ିଦେବେ, ପାଣିଟାକୁ ପକାଇଦେବେ, ପିଲାକୁ ସେ ଦେବେ। ସେ ତାର ଚିନାବାଦାମ, ପେସ୍ତା ବାଦାମ ଯାହା ଅଛି ତାକୁ ଖାଇଯିବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ପଏଣ୍ଟ, ବ୍ରାହ୍ମଣୀ ଶାଗ। ବ୍ରାହ୍ମଣୀ ଶାଗ, ଥାଲକୁଡ଼ି ପତ୍ର ବି ମଧ୍ୟ କୁହନ୍ତି। ଥାଲକୁଡ଼ି ପତ୍ର 3ଟା ଆଣିବେ, ତାକୁ ଦେଇଦେବେ ଧୋଇକିରି, ସେ ଖାଇଦେବ। ଆଜ୍ଞା, ୟାକୁ କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ 3 ମାସ, ବର୍ଷକୁ ଗୋଟେ ବର୍ଷକୁ କମ୍ ସେ କମ୍ 3 ମାସ କଣ୍ଟିନ୍ୟୁ କରନ୍ତୁ। ଦେଖିବେ ପିଲାର ସ୍ମରଣ ଶକ୍ତି, ମେମୋରି ପାୱାର କେମିତି ବଢ଼ିବ। ଥରେ ଦେଖନ୍ତୁ, ଥରେ ଚେକ୍ କରିକି ଦେଖନ୍ତୁ, ପୁରା ବିଲିଭ୍ କରିପାରିବେନି। ଜୟ ଜଗନ୍ନାଥ, ନମସ୍କାର।